ଆପଣମାନେ କେବେ ଭାବିଛନ୍ତି କି ଯେତେବେଳେ ଈଶ୍ୱର ଥିଲେ କୌଣସି ମନୁଷ୍ୟ ନଥିଲେ, ସେତେବେଳେ ଆମେ କେଉଁଠୁ ଆସିଲୁ? ମହାଭାରତ ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, ମହାଭାରତ, ମହାଭାରତ। ପୃଥିବୀରେ ପାଣି ନଥିଲା, ମାଟି ନଥିଲା, କେବଳ ଏକ ଅନନ୍ତ ଶୂନ୍ୟତା ଥିଲା। କେଉଁ ଦିବ୍ୟ ଶକ୍ତି ବା ଭଗବାନଙ୍କ ଇଚ୍ଛାରେ ପ୍ରଥମ ମଣିଷ ଜନ୍ମ ନେଲା? जगदीश सुधीश भवेश विभो ତାଙ୍କର ନାମ କଣ ଥିଲା? प्रणतं पतितं हत बुद्धिबलं जनतारण तारयतापिततम्। ଏହି ବିଶାଳ ବ୍ରହ୍ମାଣ୍ଡରେ ଆମମାନଙ୍କର ଅସ୍ତିତ୍ୱ କେଉଁଠୁ ଆରମ୍ଭ ହେଲା? ଯଦି ଏହି ରହସ୍ୟକୁ ଜାଣିବାରେ ଆପଣଙ୍କ ମନରେ ପ୍ରବଳ ଇଚ୍ଛା ଅଛି, ତାହେଲେ ଏହି ଭିଡିଓଟି ଆପଣମାନଙ୍କ ପାଇଁ। ଏହା ଗୋଟେ କାହାଣୀ ନୁହେଁ, ଏହା ଆମର ପରିଚୟ। ନମସ୍କାର ବନ୍ଧୁଗଣ, ମୁଁ ଅରୁଣ ଆଉ ମୋ ଚ୍ୟାନେଲ ଅରୁଣ କୁମାର ଖଟୁଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏହି ଭିଡିଓଟି କୌଣସି ବି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ ଅରୁଣ କୁମାର ଖଟୁଆ ଫେସବୁକ୍ ପେଜ କିମ୍ବା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କଣ ପାଇଁ ଏକଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ହୁଏତ ବୁଝିପାରୁଥିବେ। ନା ନା ନା, ସେଇଟା ନୁହେଁ, ସେଇଟା ତ କେବେ ବି ନୁହେଁ ଯୋଉଟା ଆପଣମାନେ ଭାବୁଛନ୍ତି। କିନ୍ତୁ ଜଣେ କ୍ରିଏଟର ଗୋଟେ 5 ମିନିଟ ଭିଡିଓକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ କେତେ ଯେ କଷ୍ଟ କରିଥାଏ, ଜଣେ କ୍ରିଏଟର ହିଁ ଏକଥା ବୁଝିପାରିବ। अबे जल्दी बोल, ଓ कल सुबह ସରି, पनवेल निकलना है। କ୍ଷମା ଚାହୁଁଛି ବନ୍ଧୁଗଣ। ଏବେ ଟପିକ ଉପରକୁ ଆସିବା। ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କ ପାଇଁ ଆମ ସନାତନ ଧର୍ମର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜି ଆଣିଛି, ଯାହା ଆପଣମାନେ ହୁଏତ ବହୁତ କମ ଜାଣିଥିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲରେ ନୂତନ ଦର୍ଶକ ଅଟନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆସନ୍ତୁ ସର୍ବପ୍ରଥମେ ଜାଣିବା ସେହି ଭଗବତ କାଳ ପରେ ମଣିଷ କେମିତି ଆସିଲା। ଆମର ଶାସ୍ତ୍ର ଅନୁଯାୟୀ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ କେବଳ ପରମ ବ୍ରହ୍ମ ବା ପରମାତ୍ମା ଥିଲେ। ତାଙ୍କର କୌଣସି ଆକାର ନଥିଲା। ଆଉ ଏହା ହିଁ ହେଉଛି ପ୍ରକୃତ ଭଗବତ କାଳ। ଥରେ ସେହି ପରମାତ୍ମା ସୃଷ୍ଟି କରିବାକୁ ଇଚ୍ଛା କଲେ, ଆଉ ଏହି ଇଚ୍ଛାରେ ହିଁ ଜନ୍ମ ନେଲେ ତିନି ମୁଖ୍ୟ ଦେବତା, ଯାହାକୁ ଆମେ ତ୍ରିମୂର୍ତ୍ତି ବୋଲି କହୁ। ପ୍ରଥମେ ବ୍ରହ୍ମା, ଯିଏ ସୃଷ୍ଟି କାର୍ଯ୍ୟ କରନ୍ତି। ଦ୍ୱିତୀୟରେ ବିଷ୍ଣୁ, ଯିଏ ସୃଷ୍ଟିର ପାଳନ କରନ୍ତି। ଆଉ ତୃତୀୟରେ ମହେଶ୍ୱର ଶିବ, ଯିଏ ସୃଷ୍ଟିର ସଂହାର କରନ୍ତି। ମଣିଷ ସମେତ ସମସ୍ତ ପ୍ରାଣୀ ଓ ଜଗତକୁ ସୃଷ୍ଟି କରିବାର ମହାନ ଦାୟିତ୍ୱ ପଡ଼ିଲା ପରମପିତା ବ୍ରହ୍ମାଙ୍କ ଉପରେ। ଆଉ ଏହିଠାରୁ ହିଁ ଆରମ୍ଭ ହୁଏ ମନୁଷ୍ୟର ଜନ୍ମ। ବ୍ରହ୍ମା ସୃଷ୍ଟି କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ ସେ ପ୍ରଥମେ କୌଣସି ସାଧାରଣ ମଣିଷ ତିଆରି କଲେ ନାହିଁ। ସେ ନିଜର ମନଶକ୍ତି ବଳରେ କିଛି ଦିବ୍ୟ ପୁତ୍ରଙ୍କୁ ସୃଷ୍ଟି କଲେ। ସେତେବେଳେ ସେମାନଙ୍କୁ ମାନସ ପୁତ୍ର କୁହାଗଲା। ସେମାନଙ୍କ ମଧ୍ୟରୁ ମହର୍ଷି ନାରଦ ଏବଂ ସନକାଦି ଚାରି କୁମାର ଥିଲେ ମୁଖ୍ୟ। ସେ ଚାରି ପୁତ୍ରଙ୍କ ନାମ ଥିଲା ସନକ, ସନନ୍ଦ, ସନାତନ ଏବଂ ସନକୁମାର। କିନ୍ତୁ ଏହି ମାନସ ପୁତ୍ରମାନେ ସାଂସାରିକ ବନ୍ଧନ ଠାରୁ ଦୂରରେ ରହି ତପସ୍ୟା କରିବାକୁ ପସନ୍ଦ କଲେ। ସେମାନେ ସୃଷ୍ଟିକୁ ଆଗକୁ ବଢେଇବା ପାଇଁ ମନା କଲେ। ଏହା ଦେଖି ଭଗବାନ ବ୍ରହ୍ମା ବହୁତ ବଡ ଚିନ୍ତାରେ ପଡିଗଲେ। ଆଉ ସେ ପର ମୁହୂର୍ତ୍ତରେ ସ୍ଥିର କଲେ ଯେ ଯଦି ସୃଷ୍ଟିକୁ ଆଗକୁ ବଢେଇବାକୁ ହେବ, ତାହେଲେ ନାରୀ ଓ ପୁରୁଷର ଭେଦ ଆଣିବାକୁ ପଡିବ। ସେ ପୁଣି ନିଜର ସଂକଳ୍ପ ଶକ୍ତି ବଳରେ 10 ଜଣ ପ୍ରଜାପତିଙ୍କୁ ସୃଷ୍ଟି କଲେ। ସେମାନଙ୍କ ମଧ୍ୟରୁ ଦକ୍ଷ ପ୍ରଜାପତି ଥିଲେ ପ୍ରମୁଖ। ଆଉ ଏହି ପ୍ରଜାପତି ମାନେ ହିଁ ପରବର୍ତ୍ତୀ ସମୟରେ ବିଭିନ୍ନ ଦେବତା, ଅସୁର, ଗନ୍ଧର୍ବ ଏବଂ ଅନ୍ୟାନ୍ୟ ଜୀବଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ଏବେ ବି ଆପଣଙ୍କ ମନରେ ପ୍ରଶ୍ନ ଅଛି ଯେ ସାଧାରଣ ମଣିଷ କେଉଁଠୁ ଆସିଲେ? ଏହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସୃଷ୍ଟିକୁ ନିରନ୍ତର ରଖିବାକୁ ବ୍ରହ୍ମା ପୁଣି ଗୋଟେ ବଡ ନିଷ୍ପତ୍ତି ନେଲେ। ସେ ନିଜର ଶରୀରକୁ ଦୁଇ ଭାଗରେ ବିଭକ୍ତ କଲେ। ପୁରୁଷ ଭାଗରୁ ଜନ୍ମ ନେଲେ ସ୍ୱୟଂଭୁବା ମନୁ ଏବଂ ନାରୀ ଭାଗରୁ ଜନ୍ମ ନେଲେ ଶତରୂପା। ଆଉ ଏହି ସ୍ୱୟଂଭୁବା ମାନୁ ଏବଂ ଶତରୂପା ହେଉଛନ୍ତି ପୃଥିବୀର ପ୍ରଥମ ମଣିଷ, ଯିଏ ଉଭୟ ଈଶ୍ୱର ବ୍ରହ୍ମାଙ୍କ ଶକ୍ତିରୁ ଜନ୍ମ ନେଇଥିଲେ। ସ୍ୱୟଂଭୁବା ମାନୁ ଏବଂ ଶତରୂପାଙ୍କର ମିଳନରୁ ହିଁ ମାନବ ସୃଷ୍ଟିର ଆରମ୍ଭ ହେଲା। ସେମାନଙ୍କର ସନ୍ତାନ ସନ୍ତତି ମାନେ ହିଁ ଧୀରେ ଧୀରେ ପୃଥିବୀରେ ବଢିଗଲେ। ଆମେମାନେ ସମସ୍ତେ ହିଁ ମାନୁଙ୍କର ବଂଶଧର। ସେଥିପାଇଁ ଆମକୁ ମାନବ ବା ମଣିଷ କୁହାଯାଏ। ଏଇଟା ଥିଲା ସନାତନ ଧର୍ମର କଥା। ଭାବୁଛି ଏବେ ଆପଣମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ଭଗବାନ ବ୍ରହ୍ମାଙ୍କ ଇଚ୍ଛାରୁ ହିଁ ପ୍ରଥମ ମଣିଷ ସ୍ୱୟଂଭୁବା ଏବଂ ଶତରୂପା ଜନ୍ମ ନେଲେ, ଆଉ ତାଙ୍କରି ବଂଶରୁ ହିଁ ଆମେ ସମସ୍ତେ ଆସିଛୁ। ତାହେଲେ ବନ୍ଧୁଗଣ, ଏହି ଗଭୀର ରହସ୍ୟକୁ ଜାଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ ଆମର ଅସ୍ତିତ୍ୱ କୌଣସି ଦୁର୍ଘଟଣା ନୁହେଁ। ଆମେମାନେ ସମସ୍ତେ ଦିବ୍ୟ ଶକ୍ତିର ଅଂଶ। ଆମେମାନେ ସମସ୍ତେ ପରମାତ୍ମା ବ୍ରହ୍ମାଙ୍କ ଶରୀରରୁ ଆସିଛୁ। ତେଣୁ ପ୍ରତିଟି ମଣିଷ ଭିତରେ ସେହି ଈଶ୍ୱରୀୟ ଶକ୍ତି ବିଦ୍ୟମାନ ଅଛି। ଏହି ଜ୍ଞାନ ହିଁ ହେଉଛି ସବୁଠାରୁ ବଡ ଶକ୍ତି। ଆପଣ ଅନନ୍ୟ ଏବଂ ଏହି ଜୀବନ ଏକ ମହାନ ଉଦ୍ଦେଶ୍ୟ ପାଇଁ ସୃଷ୍ଟି ହୋଇଛି। ଯଦି ଏହି ବିସ୍ତୃତ ତଥ୍ୟ ଆପଣଙ୍କୁ ଠିକ ଲାଗିଲା ଏବଂ ଆପଣଙ୍କୁ ଏକ ଦୃଢ ପରିଚୟ ଦେଲା, ତାହେଲେ ଏହି ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଇଚ୍ଛାରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସବୁ ସନାତନୀ ଘରେ ଏହି ଭିଡିଓଟି ପହଞ୍ଚିବା ଦରକାର। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ଭାବେ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ମତେ ମୋଟିଭେସନ ମିଳିବ, ମୁଁ ଏହିପରି ଭିଡିଓ ଆପଣମାନଙ୍କ ସାମ୍ନାକୁ ଆଣିପାରିବି। ଆଉ ଗୋଟେ ସବୁଠୁ ବଡ କଥା, ମଣିଷ କେଉଁଠୁ ଆସିଲେ? ଯଦି ଆପଣମାନେ ବୈଜ୍ଞାନିକ ଆଧାରରେ ଜାଣିବାକୁ ଚାହୁଁଛନ୍ତି ମଣିଷ କେଉଁଠୁ ଆସିଲେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୁଁ ପୁଣି ଆଉ ଏକ ଭିଡିଓରେ ଆପଣମାନଙ୍କୁ ଜଣାଇବି ବୈଜ୍ଞାନିକ କଣ କହୁଛନ୍ତି ୟା ସାଇନ୍ସ କଣ କହୁଛି ଏଇ ବିଷୟ ଉପରେ। ଆମେ ପୁଣି ଦେଖା ହବା ଏମିତି ଆଉ ଏକ ରହସ୍ୟମୟ ବିଷୟବସ୍ତୁ ସହିତ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।